ରାସ୍ତାଘାଟ, ନଦୀବନ୍ଧ, ପକ୍କା ଘର, ପିଇବା ପାଣି ଆଦି ଅନେକ ବ୍ୟବସ୍ଥା ପାଇଁ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସ୍ଲୋଗାନ ଏବଂ ବାସ୍ତବିକ ଚିତ୍ରକୁ ଲକ୍ଷ୍ୟ କଲେ ସମୁଦ୍ରକୁ ଶଙ୍ଖେ ପାଣି ଭଳି ନଜର ଆସେ। ସରକାରଙ୍କ ମିଛ ବାହାସ୍ଫୋଟ ଜାଲରେ ଛନ୍ଦି ହୋଇ ରହିଛନ୍ତି ପାଲିଆପାଳ ବ୍ଲକ ଅସ୍ଥି ପଞ୍ଚାୟତ ବଢ଼ାପାଳବାସୀ। ନେତା ଅଫିସରଙ୍କ ପ୍ରତିଶ୍ରୁତି ଆଶାରେ ଅଞ୍ଚଳବାସୀ ରହିଥିବା ବେଳେ ବର୍ଷ ବର୍ଷ ବିତିଗଲାଣି, ହେଲେ ଏଯାଏଁ ପ୍ରତିଶ୍ରୁତି ପୂରଣ ହେଲାନି କି ତାଙ୍କର ପାଦ ବି ପଡ଼ିଲାନି। କେବଳ ଶୁଖିଲା ଖାଦ୍ୟ ଓ ଖଣ୍ଡିଏ ଜରିପାଲ ମଧ୍ୟରେ ହିଁ ସୀମିତ ରହିଯାଇଛି ସେମାନଙ୍କ ଜୀବନ। ସ୍କୁଲ ଛୁଆ ଯାଇପାରନ୍ତିନି, ରାସ୍ତା ନାହିଁ, ଲୋକ ଛାଡ଼ୁଛନ୍ତିନି ରାସ୍ତା, ଲୋକ ବାଡ଼ି ଯାଉ, ଲୋକ କାଁ କାଁ କରୁଛନ୍ତି, ଗାଳି ଦେଉଛନ୍ତି, ରାସ୍ତା ଅଛି ଏବାଟିଆ କିଛି ଛାଡ଼ନ୍ତି, ଲୋକ ବିଲ ଲୋକ ଛାଡ଼ୁଛନ୍ତିନି, ପାଣି ନାହିଁ ଏଠି, ପାଣି ଆସୁନାହିଁ ବି, କଳ ବି ନାହିଁ, ଟୋଟାଲ ଭୋଟ ସମୟରେ ଆସୁ ନହେଲେ ଟୋଟାଲ ଆସନ୍ତିନି ଏଠି। 50 ବର୍ଷ ହେଲାନି ରହିଲିନି, ଆମର ଘର ଦ୍ୱାର ନାହିଁ, ଟିୱେଲ ନାହିଁ, ରୋଗୀ ଦୁଳିଆ ଖଟର ଯାଏ, ଆମର ଏଠୁ ଆମ୍ବୁଲାନ୍ସ ଆସେନି, ଆଉ ଆଣ୍ଠିଏ ପାଣି ନା, ଛୁଆମାନେ ପାଠ ପଢ଼ିପାରନ୍ତିନି, ଛୁଆମାନେ ସ୍କୁଲ ଯାଇପାରନ୍ତିନି, ସ୍କୁଲ ଖଣ୍ଡେ ବାଟରେ ଅଛି, ଛୁଆମାନେ ଜଳ ପହଁରି ପହଁରି ଯାଆନ୍ତି, ଟୋଟାଲ କେହି ଆସନ୍ତିନି, ଭୋଟ ନେବା ଟାଇମ୍କୁ ଆସନ୍ତି, ଭୋଟ ନେବେ କହିବେ ଆମର ରାସ୍ତା କରିଦେବା କହିନେ, ରାସ୍ତା କରିଦେବା କହିବେ, ଭୋଟ ଚାଲିଆନେ ସମସ୍ତେ ପଳେଇଯାଆନ୍ତି, କେହି ଆସନ୍ତିନି। ଆମେ ବହୁତ କଷ୍ଟ ହୁଏ, ଏମିତି ଯାଇପାରୁନି, ଖସିରି ମସି ହେଇକି ବହୁତ ଝିଅମାନେ ଯାଇପାରନ୍ତିନି, ରୋଗୀ ନେଇପାରୁନି, ଆଉ ବନ୍ୟା ସମୟରେ କଦଳୀ ଭେଳାରେ ରୋଗୀ ନେଇଯାଉ, ପିଲାମାନେ ହାଇସ୍କୁଲକୁ ରାସ୍ତା ନାହିଁ, ବାତ୍ୟା ଘରକୁ ରାସ୍ତା ନାହିଁ, କାରଣ 5 କିଲୋମିଟର ଘୁରି ଘୁରିକି ଛୁଆମାନେ ସ୍କୁଲ ଯାଉଛନ୍ତି, ଡାକ୍ତରଖାନା ସେଭଳିଆ ଏଗୁଡ଼ିକୁ ଏଗୁଡ଼ାକୁ ଆମ ଘରୁ ବାହାରି ପାରୁଛନ୍ତି, ଯାହାକି ଏ ଅଞ୍ଚଳ ଦେଖିନାହାନ୍ତି କି ଚିହ୍ନିନାହାନ୍ତି, ଏ ଅସ୍ଥି ପଞ୍ଚାୟତ ନେତା ଜାଣନ୍ତି କେହି ନା। 100ରୁ ଅଧିକ ପରିବାର ବିଶିଷ୍ଟ ଏହି ଗାଁରେ ଆଜି ଯାଏ ପହଞ୍ଚିପାରିନି ଖଣ୍ଡିଏ ବିଜୁ ପକ୍କା ଘର। ସେହିପରି ବସୁଧା ଯୋଜନାରେ ମଧ୍ୟ ସମସ୍ତ ଗ୍ରାମାଞ୍ଚଳରେ ପିଇବା ପାଣି ସମସ୍ୟା ଦୂର କରିବାରେ ସରକାର ସଫଳ ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏହି ବଢ଼ାପାଳ ଗ୍ରାମରେ ଏହାର ବ୍ୟତିକ୍ରମ ଘଟିଛି। 30 ଦିନ ମଧ୍ୟରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାର ଭାସ୍ପଟ ଆଜି ଯାଏଁ ବାସ୍ତବରେ ପୂରଣ ହୋଇପାରିଲା ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ପଞ୍ଚାୟତରାଜ ବ୍ୟବସ୍ଥାରେ ଭିଲେଜ୍ ରୋଡ଼ ସବୁ ପଞ୍ଚାୟତ ଅଧୀନରେ ଅଛି, ଯଦି ସେମିତି ଗାଁର ତା'ର ରିକ୍ୱାରମେଣ୍ଟ ଅଛି ନିଶ୍ଚିତ ଭାବରେ ପଞ୍ଚାୟତ ତାକୁ GPDP ପ୍ଲାନିଂ ପ୍ରୋଜେକ୍ଟ ଦେଇ ଏପ୍ରୁଭ୍ କରିବା କଥା, ଯଦି ସେ କରିନାହିଁ ତ ଫିର୍ ଆମେ ପୁରା ସମ୍ପୃକ୍ତ ଗ୍ରାମ ପଞ୍ଚାୟତକୁ ତାଙ୍କର ସରପଞ୍ଚ ପ୍ରତିନିଧି ସରପଞ୍ଚକୁ କହିବୁ ଯେ ସେମାନେ ଆଗାମୀ ଦିନ ଯେଉଁ GPDP କରିବେ ସେଟାକୁ ସେ ଲୋକଙ୍କର ଗମନ ଘରେ ସୁକୁରେ ରହୁଛେ, ଗୋଟେ ରାସ୍ତା ନାହିଁ, ଇନ୍ଦିରାବାସ ଘର ଗୋଟେ ନାହିଁ, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଭୋଟ ଟାଇମ୍ରେ ସରକାର ଆସିବେ, ଭୋଟ ସରିଗଲେ ଚାଲିଯିବେ, ଗୋଟେ ଟ୍ୟୁବ୍ୱେଲ୍ ନାହିଁ, ଗୋଟେ ବାତ୍ୟା ଘର ଗୋଟେ ନାହିଁ, ଆମର କି ଦୁଃଖରେ ଅଛେ ତ ସରକାରଙ୍କୁ ଦୁଶୁଛି ନା ଦୁଶୁ ନାହିଁ। ଏହି ନଦୀ ତଳିଆ ବଢ଼ାପାଳ ଗ୍ରାମ କେବେ ସୁବ୍ୟବସ୍ଥା ଘେରକୁ ଆସିବ, ସ୍ଥାନୀୟ ନେତୃତ୍ୱ ଓ ପ୍ରଶାସନ କେବେ ଏହି ଗ୍ରାମକୁ ଦୃଷ୍ଟିଗୋଚରକୁ ନେବେ? ଆଣ୍ଠୁଏ ଆଣ୍ଠୁଏ ପାଣିର ଲୋକେ ଘରୁ ପାଦ କାଢ଼ିଥାନ୍ତି, କେବଳ ଭୋଟ ଆସିଲେ ରାଜ୍ୟ ସରକାର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇଥାନ୍ତି, ତେବେ ଦେଖିବା ପାଇଁ ବାକି ରହିଲା ସରକାର କିମ୍ବା ପ୍ରଶାସନ ଏ ଲୋକଙ୍କ ଦୁଃଖ ଆଉ ଗୁହାରୀ କେବେ ଶୁଣୁଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।